ପଛରେ ଆଦିବାସୀ ମହିଳା ଦ୍ରୌପଦୀ ମୁର୍ମୁ। ବେକରେ ନୀଳମାଧବଙ୍କ ଥଣ୍ଡା ଓ ହାତରେ ଫଟୋ ଦେଇ ଅଭିନନ୍ଦନ ଜଣାଇଲେ ନୀଳମାଧବଙ୍କ ସେବକ ଓ ଖଣ୍ଡପଡ଼ା ବିକାଶ ମଞ୍ଚର ସଦସ୍ୟମାନେ। ଦିଲ୍ଲୀ ଗସ୍ତରେ ସାଙ୍ଗରେ ନେଲେ ଆଦିବାସୀ ଠାକୁରଙ୍କ ଆଶୀର୍ବାଦ। ଆଦିବାସୀ ଠାକୁରଙ୍କ ଆଶୀର୍ବାଦ ନେଇଛନ୍ତି ଆଦିବାସୀ ମହିଳା ଦ୍ରୌପଦୀ ମୁର୍ମୁ। ଏୟାରପୋର୍ଟ ଭିତରେ କେବଳ ସାଙ୍ଗରେ ଥିଲା ନୀଳମାଧବଙ୍କ ଧଣ୍ଡା, କିନ୍ତୁ କାହିଁକି ନୀଳମାଧବ? ନୀଳମାଧବ ହେଉଛନ୍ତି ଆଦିବାସୀର ଠାକୁର। ଯେହେତୁ ଆମ ଓଡ଼ିଶା ପାଇଁ ଗୋଟେ ଶୁଭକର କଥା ହେଇଛି ଯେ ପ୍ରଥମ ମହିଳା ଆଦିବାସୀ ଭାବେ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଭାବେ ଦାୟିତ୍ୱ ଗ୍ରହଣ କରିବାକୁ ଯାଉଛନ୍ତି, ନିର୍ବାଚନରେ ଲଢ଼ିବେ। ଆମେ ତାଙ୍କର ମଙ୍ଗଳ କାମନା ପାଇଁ ନୀଳମାଧବ କ୍ଷେତ୍ରରୁ ଫଟୋ ଏବଂ ମହାପ୍ରଭୁଙ୍କର ଧଣ୍ଡା ଏବଂ ପତିତ ଭାବନ ବାନା ଧରିକି ଆସିଥିଲୁ, ତାଙ୍କୁ ପ୍ରଦାନ କରିଥିଲୁ ଏବଂ ସିଏ କିନ୍ତୁ ଦୀର୍ଘଜୀବୀ ହୁଅନ୍ତୁ ଏବଂ ଆମ ରାଜ୍ୟର ଏବଂ ସାରା ଦେଶର ନାମ ରଖନ୍ତୁ। ଆଦିବାସୀମାନେ ପୂଜା କରୁଥିବା ଠାକୁର ଶ୍ରୀ ନୀଳମାଧବଙ୍କ ମହିମା ବି ଅତୁଳନୀୟ। ହଜାରେ ବର୍ଷରୁ ଉର୍ଦ୍ଧ୍ୱ ଧରି ପ୍ରଭୁ ନୟାଗଡ଼ କଞ୍ଚିଲ ନୀଳମାଧବ ଭାବେ ପୂଜା ପାଉଛନ୍ତି। ଆଦିବାସୀଙ୍କ ମନରେ ପ୍ରଭୁ ନୀଳମାଧବଙ୍କ ପାଇଁ ରହିଛି ସ୍ୱତନ୍ତ୍ର ସ୍ଥାନ, ଏହି ବିଶ୍ୱାସକୁ ବି ମାନିଛନ୍ତି ଦ୍ରୌପଦୀ। ବେକରେ ପଡ଼ିଥିବା ସମସ୍ତ ଉତ୍ତରୀୟକୁ କାଢ଼ିଦେଇ କେବଳ ନୀଳମାଧବଙ୍କ ଧଣ୍ଡାକୁ ବେକରେ ପକାଇ ବାହାରିଥିଲେ ଦିଲ୍ଲୀ ଅଭିମୁଖେ। ନୀଳମାଧବଙ୍କ ପାଇଁ ତାଙ୍କ ମନରେ ଥିବା ଭକ୍ତି ଓ ଶ୍ରଦ୍ଧା କେତେ ରହିଛି ତାହା ଏହି ଫଟୋ ହିଁ ଆପଣଙ୍କୁ ଦର୍ଶାଉଛି। ଓଡ଼ିଶା ଆସିଲେ ନୀଳମାଧବଙ୍କ ଦର୍ଶନ ପାଇଁ ଆସିବେ ବୋଲି କହିଛନ୍ତି ଶ୍ରୀମତୀ ମୁର୍ମୁ। ପ୍ରଥମ ଥର ପାଇଁ ଜଣେ ଆଦିବାସୀ ଭାବେ ଭାରତର ରାଷ୍ଟ୍ରପତି ହେବାକୁ ଯାଉଥିବା ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଏବଂ ପ୍ରଭୁ ନୀଳମାଧବଙ୍କ କ୍ଷେତ୍ରରୁ ନୀଳମାଧବଙ୍କ ଧଣ୍ଡା, ନୀଳମାଧବଙ୍କର ତୁଳସୀ ଚନ୍ଦନ, ନୀଳମାଧବଙ୍କର ଫଟୋ ସହିତ ଆମେ ଆଜି ସମସ୍ତେ ତାଙ୍କର ମଙ୍ଗଳ ମନାସିଛୁ। ସେହି ନିର୍ବାଚନରେ ନିଶ୍ଚିତ ବିଜୟୀ ହୁଅନ୍ତୁ। ତେବେ ପ୍ରଥମ ଓଡ଼ିଆ ଆଦିବାସୀ ମହିଳା ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଭାବେ ଅଭିଷିକ୍ତ ହେବା ଏକ ପ୍ରକାର ନିଶ୍ଚିତ ହୋଇସାରିଛି, ଯାହା ଓଡ଼ିଆଙ୍କ ସମ୍ମାନ ବଢ଼ାଇବା ସହ ଓଡ଼ିଶାକୁ ଗୌରବାନ୍ୱିତ କରିଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପ୍ତ ମଲ୍ଲିକଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।